ଆମର ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ କାମିଆ ଜାନି ଜଣେ ମହିଳା ଯିଏକି ଗୋମାଂସ ଭକ୍ଷଣ କରି ଆମର ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଜଗନ୍ନାଥଙ୍କ ପ୍ରବେଶ ଦ୍ୱାର ଦେଇ ପ୍ରବେଶ କରି ଜଗନ୍ନାଥଙ୍କ ବେଢ଼ାରେ ବୁଲି ବୁଲି ପ୍ରଚାର ପ୍ରସାର କରୁଛି ସେଭଳିଆ ଦୁଷ୍ଟ ମହିଳାକୁ ତା ବିରୁଦ୍ଧରେ ତୀବ୍ର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥିତ ହୋଇଛୁ। ଦାବି ପୂରଣ ନହେଲେ ଆମର ସମଗ୍ର ହିନ୍ଦୁ ସମାଜ କେବଳ ଏଇଠି ନୁହେଁ, ଭାରତ ଭିତରେ ସୀମିତ ରହେ, ପୃଥିବୀର ଥିବା କୋଣ ଅନୁକୋଣରେ ସମସ୍ତ ହିନ୍ଦୁ ସମାଜ ଏହାର ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।